This video's character is will be only, not response any others. Thank you. ଏଟା କ'ଣ ଗୋଟେ ମୁଣ୍ଡରେ ଲଗେଇଛୁ? ସବୁବେଳେ କ'ଣ ଗୋଟେ ମୁଣ୍ଡରେ କ୍ୟାପ୍ ଫ୍ୟାପ୍ ଲଗେଇ ବୁଲୁଛୁ? ହଁ ତୋର ଟିକେ ନାହିଁ କି ଭାଇ, ଏସବୁ କ'ଣ କହିବ? ଏଟା ହେଉଛି ମୋର ଗୋଟେ ଷ୍ଟାଇଲ୍, ବୁଝିଲୁ? ଏ ଗଲାବେଳକୁ ଟିକେ ମୁଣ୍ଡ ଫୁଣ୍ଡ ଲଗେଇବା ଯିବା କଥା, ଆଉ ଷ୍ଟାଇଲ୍ଟା ଆଉ କ'ଣ, ବୁଝିଲୁ? ଆଜିକାଲି ଯାହା ସବୁ ପରିସ୍ଥିତି ହେଲାଣି, ସେ ଏଠି ବୁଲେଇ ହେବନି। ଏସବୁ ଯେଉଁ କରୋନା ଓମିକ୍ରନ୍, ଏଇଟା ସବୁ କ'ଣ କେବେ? ହଁ ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଏଗୁଡ଼ା ସବୁ କିଛି ନଥିଲା ବେ। ହଁ ଭାଇ, ସାର୍ ଠିକ୍ କଥା କହୁଛୁ। ଆଉ ଯେଉଁ ଛୁଆଟିଆ ଯେତେବେଳେ ହେଇଥିଲେ, ଦେଖୁନ ଆମ ଗଛ ବେଳେ ବୁଲାବୁଲି କରୁଥିଲେ, ଆମ କ'ଣ କରୁଥିଲେ, ସେଦିନିଆ ସଂସ୍କୃତି ବି ନଥିଲା। ହଁ ସେଟା ଦେଖେ ମା କ'ଣ କହିବୁ, ଆଉ ଯୁଗ କେମିତି ପରିବର୍ତ୍ତନ ହେଇଗଲା। ସଂସ୍କୃତ ବୋଲେ ବି ଗୋଟେ ଜିନିଷ ନଥିଲା, ସେଇଟା ବି ଗଲା। କେତେ ପ୍ରବଳ ଖରା ହେଉଛି ଦେଖୁନୁ। ନା ଠିକ୍ କଥା କହିଛୁ, ତା ପ୍ରକୃତ କଥା। ସେଟା ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ସବୁ ବଦଳୁଛି, ଆମେ ବି ତା ସାଙ୍ଗେ ବଦଳୁଛେ ଆଉ। ହଁ ଭାଇ ଠିକ୍ କହିଛୁ, ସେଟା ସେଦିନିଆ ଆମ୍ବ ଆଜିକାଲି ଆମ୍ବ, ସେଦିନିଆ ପଣସ ଆଜିକାଲି ପଣସ, ସେଦିନିଆ କଦଳୀ ଆଜିକାଲି କଦଳୀ, ଏରା ବହୁତ ଦେଖୁଛୁ ତଫା ତବେ। ନା ଗୋଟେ କହୁଛୁ ମାର୍କେଟ ଆଡ଼େ ବୁଲି ଆସିବା? ହଁ ରାତି ସମୟଟା ହେଇଛି, ସନ୍ଧ୍ୟା ହେଲାଣି, ଚା ଟିକେ ମାର୍କେଟ ଆଡ଼େ ଯାଇ ବୁଲିକି ଆସିବା। ହଉ ମାର୍କେଟ ଆଡ଼େ ଯିବା ଯଦି କହୁଛୁ, ଚା ଯିବା ଆଉ। ଦେଖେ ସବୁ ମାର୍କେଟକୁ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ହଁ ଚବି ପକେଇ ବସେଇଛନ୍ତି ଗୋଟେ ବସିବା ପାଇଁ, ବସିଲେ କ'ଣ କେହି କିଛି କହିବେ? ଚାଲ ଦେଖା ବସିକି ଦେଖିବା। ହଁ ଭାଇ କାହିଁ ତ କେହି ଆସୁନାହାନ୍ତି, କେହି କିଛି କହୁନାହାନ୍ତି, କ'ଣ କରିବା? ଦେଖିବା କିଏ ଆଉଛି, କ'ଣ କରିବା, କିଏ ଆସିବ ଏଇଠିକାର ଲୋକ ଯେଉଁଟା ସଦା ସଦା କରିଛନ୍ତି ସେଇଟା ଆସିବ ବୋଧେ ଆଉ। ମାଲ ଏଇଠି ସେଟା ପ୍ରବଳ ମାଲରେ ଇଆଡ଼ କଳେରେ ଆସୁଛନ୍ତି, ସେଟା ଇଆଡ଼ କଳେ ଯାଉଛନ୍ତି, ଆମର କ'ଣ ଯାଉଛି ଏଇଟା ଯାଆନ୍ତି। ହଁ ଟେକା କିନାରା କ'ଣ ଭାଇ, ନା ମୁଁ ଭାବିଲି ସବୁ ଝିଅ ପିଲା ଭାବିଲେ ସବୁ କ'ଣ ଟୋକା ଭଳିଆ କଥାବାର୍ତ୍ତା କରୁଛନ୍ତି, ଆଉ ଜୋତା ପଟା ପିଟିବେ ବୋଲି ଗାଡ଼େଇବେ ବୋଲି କହିବେଣି, ଯାହା କହ କିନ୍ତୁ ମାଲ୍ଟା ବଢ଼ିଆ ହେଇଛି, ତିନିଟା ଯାକ ମାଲ୍ ସବୁ ଫାଣ୍ଟାଷ୍ଟିକ ମାଲ୍, ଏଇଟା କ'ଣ ଆସିଛନ୍ତି ପଚାରିବା କି? କିଲୋ ଇଆଡ଼େ କଡ଼ା ହେଇଥିଲ ମୋତେ କାଇଁ ଡାକିବନି, ସାଙ୍ଗରେ ପଳେଇଛୁ ଏଠି, ସେ ଟୋକାର କ'ଣ କରୁଛନ୍ତି ଝିଅ ପିଲାଙ୍କ କାରବାର, ଏଇ ଟୋକାର ଗୋଟେ କାମ କ'ଣ? ଏଇ ମାଲ୍ଟା ସବୁ ବଢ଼ିଆ ହେଇଛି, ମାଲ୍ଟା ଫଟି ଯାଆନ୍ତା କି ଆଉ କ'ଣ ଗୋଟେ କହିଲ, ମୋର ସୁବିଧା ଫଟି ଯାଆନ୍ତା ନା କ'ଣ? ନା ନା ମୁଁ କିଛି ସେଭଳିଆ ସେଭଳିଆ ବ୍ୟକ୍ତି ନୁହଁ, ବୁଝିଲ କି? ଆଉ ତମେ ସବୁ ଇଆଡ଼େ କ'ଣ କରୁଛ? ଆମର ଟିକେ ଓଷା ଫସା କରିବାର ଥିଲା, ଖରାଦିନଟାରେ ଓଷାଫସା ହେଇଛି, ତମେ କ'ଣ ଜୀବନରେ ଓଷା ଫସା ଦେଖିନ ନା କ'ଣ? ମୁହଁଟାକୁ ଇଆଡ଼କୁ ବୁଲେଇ ଦେଇଛି, ତୁ ଯାହା କଥାବାର୍ତ୍ତା କରିବା କଥା କର, ଏଗୁଡ଼ା ସବୁ ମୋତେ ଦେଖିଲେ ଡର ମାଡ଼ୁଛି। ହଁ ହଉ ହଉ, ଆଚ୍ଛା ତମେ ଗୋଟେ ଓଷା କରିବ, ଆମେ ରହିଲେ କିଛି କ୍ଷତି ଅଛି କି? ପଳା ଆମର ଏଠି କିଛି କାମ ନାହିଁ, ଏଠି ଓଷା ଆମେ କରିବୁ ନା ତମେ କରିବ? ହଁ ଝିଅ ପିଲାଙ୍କ ଓଷା ତମେ କ'ଣ କରିବ? ସେଟା ଟିକେ ଲାଇନ୍ ଫାଇନ୍ ମାରିଥାନ୍ତେ, କ'ଣ କରିବୁ ଆଉ? ଆମେ ସବୁ ନୁଗୁରେ ନୁଗୁରେ ବହୁତ ବଡ଼ ପଳାଇଥିଲୁ ମାର୍କେଟ୍ ଯିବା କଥା, ସେ ଦେଖିଲୁ ଏଇଟା କ'ଣ ଗୋଟେ ହେଇଛି ବୋଲି ପଶିଯାଇଛୁ ଭିତରକୁ, ସଜାସୁଜି ହେଇଛି, ସେ ବଢ଼ିଆ ମାଲ ଗୁଡ଼ାକ ସବୁ କହୁଛନ୍ତି ପଳା ବୋଲି। ହଉ ଚାରେ ଭୁକୁଡ଼ୁ ପଳେଇବା, କାହିଁକି ଏଠି ରହିବା, ଚା ଆସ। ତମ ନାଁଟା ଟିକେ କହିବ ନା? ନାଇଁ ଆମ ନାଁରେ ତମର କ'ଣ କାମ? ହଁ କୁଆଡ଼େ ଆଇଛ? ହଁ ହଁ ଆମ ଜାଗାରେ ଆସିକି ଏଠି ଓଷା ଫୋସା କରିବୁ, ତମେ ଗୋଟେ ବସି ଆସିକି ନାଁ ଫାଁ ପଚାରନି, ମୋବାଇଲ ନମ୍ବର ମାଗିବ, କେତେ କ'ଣ ତମର ଅଛି, ସହ ଚା ଯାଉଛ ନା ନାଇଁ? ତମର କାମ ସରିଲା ନା ନାଇଁ? କେତେବେଳେ ଯାଏ ତମେ ଏଠି ବସିଛ? ଦୁଇ ଘଣ୍ଟା ପାଇଁ ଭଡ଼ାକୁ ଆଇଛ, ଭଡ଼ାକୁ ଟେଣ୍ଟ ମରା ହେଲା, ସବୁ ଭରା ହେଲା, ପଇସା ପତ୍ର ଦିଅ। ଭାଇ ବୁଢ଼ ଭାଇ ହଳିଆ ହଟା, କାମ ସରିଲା ତ, ଚାଲ ପଇସା ପତ୍ର ଡିପୋଜିଟ୍ କର, ଚାଲ ଉଠୁଛୁ ଉଠୁଛୁ, ଟଙ୍କା 5,000 ନବ, ଏତେ କ'ଣ କଥାବାର୍ତ୍ତା କରୁଛ? ଗୋଟେ ସଇଲେ ଗୋଟେ କାମ ଉଠିବୁ ନା ନାହିଁ? ହଁ ଠିକ୍ ଅଛି, ବେଗି ବେଗି ସାର ସାରିକି ଏକାଉଣ୍ଟରେ ପଇସା ଡିପୋଜିଟ୍ କରିଦେଇ ପଳାଇବ, ହେଲା 5,050 ହେଲା।
ଦୁଇ ଘଣ୍ଟା ତ ତୁମକୁ ଭଡ଼ାଇବା ଥିଲା, ଆଜି 2.5 ଘଣ୍ଟା ହେଲାଣି, ସେଥିପାଇଁ ମୁଁ ଆସିଲି ବୁଝିଲ। ଆଉ ହୋଟେଲ ଫୋଟେଲ ବୁକ୍ କରୁଛ ପୂଜାପୂଜି କରିବା ପାଇଁ, ନା ତୁମ ଘରେ ପୂଜା କରୁନ। ଆସ ଆସ ଆସ, ସେମାନେ ତାଙ୍କ କାମ ସରିଲାଣି, ସେ ପଇସାଟା ଦିବ ଦିବ ବି ପଳାଇବେ, ଆଉ ସେଇଠି ଅଳିଆ କରିବା ଦରକାର ନାହିଁ। ଭଡ଼ାକୁ ନେଇକି ଟିକେ ଆମେ ଆରାମରେ କରିବୁ ବୋଲି ଭାବିଲୁ, ସେ ଦେଖିଲା ଘରେ କରିହେଉନି ଯେମିତି ସେଟା, ହଁ ହୋଟେଲଟା ବୁକ୍ କରିଦେବା କରିବା, ସେ ଦେଖିଲା ବେଳକୁ ହେଇପାରିବନି। ହଉ ଠିକ୍ ଅଛି, ଯାହା ଯେମିତି ହେଇଗଲା ଭଡ଼ା ଘରେ ଚାଲ। ତୁ ତ ଯେଉଁ ପୂଜା କଲାବାଲାଟା ଆମେ ଜାଣିଛୁ ବୁଝିଲୁ, ଏତେ ଷ୍ଟାଇଲ ମାରି କଥାବାର୍ତ୍ତା କରୁନି, ପଇସା ବାହାର କର, ଡିପୋଜିଟ୍ କର, ଚାଲ। ଏଟା ପୂଜା ପାର୍ବ ଦେଖାନି, ତା ପଇସା ଦିଅ, ତୁମେ ତାର ପଇସା ଦେଇ ଚାଲ, ତୁମକୁ ତ ସବୁ ଜାଗା ମିଳୁନି, ତ ଆସିକି ଘର ଘର ଛାଡ଼ିକି ହୋଟେଲ ଭିତରେ ପୂଜା କରୁଛ। ହୋଟେଲର ପୂଜା ହେଉନି ନା କ'ଣ, ବାହାଘର ବ୍ରତଘର ସବୁ ହେଉଛି, ଆଉ ଆମେ କ'ଣ ନୂଆ ଜିନିଷଟା କରୁଛେ।